ସେ ସତ୍ରପା କିଛି ତଥ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ? ଦେଖନ୍ତୁ, ଯେତେ ପରଦା ଉଠୁଛି ସେତେ ସସ୍ପେନ୍ସ ବଢ଼ୁଛି। ମୁଁ ସିଧାସଳଖ ଭାବରେ ସେଇ ଗୋଟିଏ ଚିତ୍ର ମୁଁ ବାରମ୍ବାର କହୁଛି, ମୁଁ କ୍ୟାମେରା ପର୍ସନ ସୁମନ୍ତକୁ କହିବି, ଯେତେବେଳେ ଅଞ୍ଚଳର ଛାନଭିନ୍ କରୁଛି ପୋଲିସ, ଗୋଟିଏ ପରେ ଗୋଟିଏ ଛାନଭିନ୍ ଚାଲି ଜାରି ରଖିଛି। କିନ୍ତୁ ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଚିତ୍ର। ବର୍ତ୍ତମାନ ଘଟଣାସ୍ଥଳରେ ଗୋଟେ ଲୁଣ ପ୍ୟାକେଟ୍ ମିଳିଛି, ଯାହାକୁ ମଧ୍ୟ ପୋଲିସ ବର୍ତ୍ତମାନ ସିଜ୍ କରୁଛି କି ପଡ଼ିଆ ଭିତରକୁ, ଷ୍ଟାଡିୟମ ଭିତରେ ଲୁଣର କାମ କ'ଣ, ଏବଂ ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ସିଜ୍ କରିଛି କି ଯଦି କୁହାଯାଏ, ଯଦି ଆମେ କହିବା ସାଧାରଣରେ, ଯଦି ଆମେ କହିବା କି ଯେତେବେଳେ ଡେଡ୍ ବଡି ପୋତାଯାଏ ବା କୌଣସି ଜିନିଷକୁ ପୋତାଯାଏ, ଖୁବ୍ ଶୀଘ୍ର ନଷ୍ଟ ହେବା ପାଇଁ ଲୁଣର ବ୍ୟବହାର କରାଯାଇପାରିଥାଏ। ଇଏ ହେଉଛି ସେଇ ଚିତ୍ର ଆପଣ ଦେଖିପାରୁଥିବେ, ଯାହାକୁ ପୋଲିସ ସମ୍ପୂର୍ଣ୍ଣ ଭାବରେ ତାକୁ ମଧ୍ୟ ଏଠି ରଖିଛି। ତ କେଉଁଠି ନା କେଉଁଠି ବଡ଼ ସମ୍ପୃକ୍ତି ଏଥିରେ ରହିଥିବାର ସୂଚନା ମିଳିଛି। ଆମେ ସିଧାସଳଖ ଭାବରେ ଆମେ ସେଇ ଅଞ୍ଚଳର ଚିତ୍ର ଦେଖାଉଛୁ, ଏବଂ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ମମିତା ଯିଏ ଥିଲେ, ତାଙ୍କର ବଡ଼ ଭାଇ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ମମିତାଙ୍କର ବଡ଼ ଭାଇ, ଦୀର୍ଘ ଦିନ ଆଜି ଗତକାଲିଠାରୁ ଆଜି ଭିତରେ ପୋଲିସ ସହିତ କ'ଣ କଥା ହେଇଛନ୍ତି, ପୋଲିସ କ'ଣ କହୁଛି? ଆଜି ଗୋଟେ ଜାଗାକୁ ଚିହ୍ନଟ କରାଗଲା, ଖୋଳାଗଲା, ସେଇଠୁ ଗୋଟେ ସୁନା ଚେନ୍ ମିଳିଛି ଆଉ ଗୋଟେ ପାଉଁଜି ମିଳିଛି। ସାର୍, ମମିତାଙ୍କର କି ଆମକୁ ଦେଖେଇନି ମ୍ୟାଡ଼ାମ ଏପର୍ଯ୍ୟନ୍ତ କିଛି? ସେଟା ଆମେ ଜାଣିଲୁ କି ଖୋଲାଖୋଲି କରୁଛନ୍ ବୋଲି ଆମେ ବାହାର ହିସାବରେ ଜାଣୁଛୁ, ଆମକୁ ପୋଲିସ ବି ଡାକିନି କି ପୋଲିସ ହିସାବରେ ଆମେ ଆସିନି, ଆମକୁ କୌଣସି ପ୍ରକାର ମେସେଜ ଦିଆଯାଏନି। ଆମେ ବାହାରେ ବାହାରେ ଜାଣିଲୁ କି ନା ଗୋଟେ ବଡି ଖୋଲାଯାଉଛି, ତାପରେ ପଳେଇ ଆସୁଛୁ, ଆମକୁ ଏପର୍ଯ୍ୟନ୍ତ ପୋଲିସ କୌଣସି ଜିନିଷ ତାର ଦେଖେଇନି କି ହସ୍ତକ୍ଷେପ କରିନି ଆମକୁ। କିନ୍ତୁ ଯାହା ଘଟଣାସ୍ଥଳରୁ ଗୋଟେ ପାଉଁଜି ମିଳିଛି, ଗୋଟେ ପେୟାର ପାଉଁଜିରୁ ଗୋଟିଏ ପାଉଁଜି ମିଳିଛି, ଏବଂ ଗୋଟିଏ ସୁନା ଚେନ୍ ମିଳିଛି, ଅନ୍ୟପଟେ ଗୋଟିଏ ବ୍ୟାଗ ଲୁଣ ମଧ୍ୟ ମିଳିଛି, ଯାହା ଶବକୁ ଶବ ପୋତିବା ଆଗରୁ ବ୍ୟବହାର କରାଯାଏ ବୋଲି ପୋଲିସ କୁହାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡେଡ୍ ବଡି ବାହାରକୁ ଆସିନାହିଁ, ଆଉ ଯେଉଁ ଅଞ୍ଚଳକୁ ଖୋଳାଯାଇଛି ସେ ଅଞ୍ଚଳଟି ସମ୍ପୂର୍ଣ୍ଣ ଦୁର୍ଗନ୍ଧମୟ ରହିଛି, ଏବଂ କିଛି ପୋଡ଼ାପୋଡ଼ି ଜିନିଷ ମିଳିଛି। ତ ୟାକୁ ନେଇକି ଆପଣ କ'ଣ ଅନୁମାନ କରୁଛନ୍ତି ବର୍ତ୍ତମାନ ସ୍ଥିତିରେ? ଦେଖନ୍ତୁ, ଯେଉଁ ଜିନିଷ ଗୁଡ଼ାକ ବାହାରିଛି କହୁଛନ୍ତି, ସେଇଟା ତ ପ୍ରାୟ ଆମେ ଡାଉଟ୍ କରୁଛୁ ସେ ମମିତାର ହିଁ ହେଇଥିବ, କାହିଁକିନା ଆପଣମାନେ ଯେଉଁଟା ପାଞ୍ଜଲ କହୁଛନ୍ତି, ସାର୍ ପାଞ୍ଜଲ ନେଇ ବେସଲାଇଟ୍ ଅଛି, ସେଟା ହାତର ବେସଲାଇଟ୍ ଅଛି, ଯେଉଁଟା ସେଥିପାଇଁ ଗୋଟେ ବାହାରିଛି, ସେଟା ଦୁଇଟା ନୁହଁ। ଆଉ ଘରୁ ବାହାରିଲା ବେଳକୁ ଆପଣ ଗୋଟେ ସୁନା ଚେନ୍ ପିନ୍ଧିଥିଲା, ଚେନ୍ରେ ଗୋଟେ ଲକେଟ୍ ଥିଲା, ଆଉ ବେସଲାଇଟ୍ ଥିଲା, ଆଉ ଆପଣଙ୍କର ମୁଦିଟେ ପିନ୍ଧିଥିଲା, ଯେଉଁଟା ମୋର ମୋବାଇଲ୍ରେ ଫଟୋ ପାଇବେ, ଯଦି ଆପଣ ଚାହିଁବେ ମୁଁ ଦେଇପାରିବି। ଚିତ୍ର ଦେଖେଇବେ କିଭଳି ମମିତାଙ୍କର, ସେ ଚିତ୍ର ଦେଖେଇବେ ତ ଯାହା ପରିବାର, ତାଙ୍କ ମମିତାଙ୍କର ବଡ଼ ଭାଇ ଯିଏ ଅଛନ୍ତି, ଗତକାଲି ପ୍ରତିକ୍ରିୟା ଦେଉଥିଲେ, ସିଏ ହିଁ କହୁଛନ୍ତି କି ସେ ଯେଉଁ ତାହା ପାଉଁଜି ନୁହଁ, ତାହା ହେଉଛି ଗୋଟିଏ ବ୍ରେସଲେଟ୍, ଏବଂ ମମିତା ଯେଉଁ ପିନ୍ଧିଥିଲେ ତାହା ହେଉଛି ମମିତାଙ୍କର ଯେଉଁ ଚେନ୍ କଥା କୁହାଯାଉଛି, ଯଦି ତାହା ମମିତାଙ୍କର ସେ ସତରେ ଚେନ୍ ପିନ୍ଧିକି ଘରୁ ବାହାରିଥିଲେ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବେ, ସେଇ ଯେଉଁ ଚେନ୍ର କଥା ସାମ୍ନାକୁ ଆସୁଛି, ଇଏ ହେଉଛି ସେଇ ଚେନ୍, ଯେଉଁ ଚେନ୍ ବର୍ତ୍ତମାନ ମିଳିଥିବାର କହୁଛି ପୋଲିସ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ସ୍ପଷ୍ଟୀକରଣ କରିହେଉନାହିଁ, କାରଣ ଚେନ୍ ଠାରୁ ଯେଉଁ ପାଉଁଜି ପୋଲିସ କହୁଛି, ଅନ୍ୟପଟେ ଘର ଲୋକ କହୁଛନ୍ତି ତାହା ବ୍ରେସଲେଟ୍, ଯେହେତୁ କି ଯେଉଁ ବ୍ରେସଲେଟ୍ ତାହା ଗୋଟିଏ ମିଳିଛି, ତାହା ଏବଂ ସେ ଯେଉଁ ବ୍ରେସଲେଟ୍ ମିଳିଛି କହୁଛନ୍ତି ସେଇ ଗୋଟିଏ ବ୍ରେସଲେଟ୍, ଯଦି କହିବା ପାଉଁଜିର ଗୋଟିଏ ପେୟାରରୁ ଗୋଟିଏ ମିଳିଛି ଅନ୍ୟପଟେ ପୋଲିସ କହୁଛି, ଏବଂ ଅନ୍ୟପଟେ ଏ ହେଉଛି ସେଇ ବ୍ରେସଲେଟ୍ ଯାହା ପରିବାର ଲୋକେ କହୁଛନ୍ତି ତାହା ପାଉଁଜି ନୁହେଁ ବ୍ରେସଲେଟ୍। ତ ଏଇଠି ହିଁ ତଦନ୍ତ, ଦେଖନ୍ତୁ ଧୀରେ ଧୀରେ ଯେତେ ତଦନ୍ତ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ମମିତାଙ୍କର କୌଣସି ଡେଡ୍ ବଡି ମିଳିପାରିନାହିଁ। ଅନ୍ୟପଟେ ମମିତା ଯଦି କହିବା, ଗୋବିନ୍ଦ ସାହୁ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି, ସେ ଚମ୍ପଟ ମାରିଛନ୍ତି ଥାନାରୁ, କୁଆଡ଼େ ଯାଇଛନ୍ତି, କେଉଁ ଜାଗାକୁ ଯାଇଛନ୍ତି, ତାହା ମଧ୍ୟ ବର୍ତ୍ତମାନ ପୋଲିସ ତାର ପତ୍ତା ଲଗାଇ ପାରୁନାହିଁ। ତ ପୋଲିସ ଉପରେ ଏବେ ବଡ଼ ସନ୍ଦେହ ଆସୁଛି କି କାହିଁକି ଗୋଟିଏ ଦୀର୍ଘ ଦିନ ଧରିକି ଗୋଟିଏ ସାଧାରଣ ଲୋକଙ୍କୁ, ଯାହା ଉପରେ ଅଭିଯୋଗ ଆସିଛି, ଯାହା ଉପରେ ଏତେ ଅଭିଯୋଗ କରାଯାଇଛି, ତାକୁ କାହିଁକି ପୋଲିସ ଧରିପାରୁନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଆସିକି ଆଜି 2-3 ଘଣ୍ଟା ଯେଉଁ ଖୋଳିଛି, ସେ ଯେଉଁ ଖୋଳିଛି ପୋଲିସ, ତା ଭିତରୁ ଯେଉଁ ଅଞ୍ଚଳକୁ ଖୋଳୁଥିଲା ସେଇ ଅଞ୍ଚଳରେ ପାଖଆଖ ଲୋକଙ୍କୁ ଛଡ଼ାଗଲା ନାହିଁ, ପାଖଆଖ ଅଞ୍ଚଳକୁ 1-2 କିଲୋମିଟର ଦୂରରେ ରଖିଲା, ଏବଂ ଗୋଟେ ସସ୍ପେନ୍ସ ଭିତରେ ରହିକି ପୋଲିସ ତାକୁ ଖୋଳାଖୋଳି କଲା, ଅଞ୍ଚଳଟି ସମ୍ପୂର୍ଣ୍ଣ ଦୁର୍ଗନ୍ଧମୟ ଥିଲା। ଅନ୍ୟପଟେ ଯଦି କହିବା ଗୋଟେ ପାଉଁଜି ମିଳିଛି, ଆଉ ଗୋଟେ ପାଉଁଜି ମିଳିଛି ବୋଲି ଯାହା ପୋଲିସ କହୁଛି, ଅନ୍ୟପଟେ ଗୋଟିଏ ଚେନ୍ ଆଉ କିଛି ଲୁଣ ମିଳିଛି, ଏସବୁ ଜିନିଷକୁ ଯଦି ଦେଖିବା, ତ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ମମିତାଙ୍କୁ ହତ୍ୟା କରାଯାଇଛି କି? ଆଉ ଯଦି ହତ୍ୟା କରିଛି ଗୋବିନ୍ଦ ସାହୁ, ତାହେଲେ କେତେ ବର୍ବରତାର ସହିତ ହତ୍ୟା କରିଛି, ଏଇଠୁ ହିଁ ଅନୁମାନ ଲଗାଇ କରୁଛି। ଯଦି ହତ୍ୟା କରିଛି, ତାହେଲେ ଏଇଠୁ ହିଁ ଅନୁମାନ କରିହେଉଛି କେତେ ସେ ନିଷ୍ଠୁର, କେତେ ସେ ପାପୀ, ଏଇଠୁ ହିଁ ଜଣାପଡ଼ୁଛି।
ତେବେ ସତରୁ ପାଞ୍ଚ ଯେମିତି ଆପଣ କହୁଥିଲେ ଯେ ତାଙ୍କ ଭାଇଙ୍କ ପ୍ରତିକ୍ରିୟା ଆପଣ ନେଉଥିଲେ, ତାଙ୍କ ଭାଇଙ୍କ ପୁରା ଫଟୋ ଦେଖାଉଥିଲେ ସେ ଆମକୁ ଅର୍ଗସ ମାଧ୍ୟମରେ, ସେ ଫଟୋ ଦେଖାଉଥିଲେ ଯେ ମମିତା ସୁନା ଚେନ୍ ପିନ୍ଧିଥିଲେ ଏବଂ ହାତରେ ଏକ ରୂପାର ବ୍ରେସଲେଟ୍ ଲଗାଇଥିଲେ, ହାତରେ ରିଙ୍ଗ ମଧ୍ୟ ପିନ୍ଧିଥିଲେ, ତେଣୁ ସେ ପାଉଁଜି ନ ହେଇଥାଇ ପାରେ, ଯେହେତୁ ଗୋଟେ ପଟ ହିଁ ମିଳିଛି, ତେଣୁ ଇଏ ବୋଧେ ବ୍ରେସଲେଟ୍ ହେଇଥାଇ ପାରେ, ତେଣୁ କେଉଁଠି ନା କେଉଁଠି ସେ ସନ୍ଦେହ କରୁଛନ୍ତି ଯେ ମାଟି ତଳୁ ଯାହା ବି କିଛି ବର୍ତ୍ତମାନ ମିଳୁଛି ସେ ବୋଧେ ମମିତାଙ୍କର ହେଇଥାଇ ପାରେ।